ହରିଚନ୍ଦନପୁର ଯିବା ବାଟରେ ବହୁତ ସୁନ୍ଦର ଲାଗିଲା ଏଇ ଯେଉଁ ପରିବେଶଟା। ଜଙ୍ଗଲ ପାଖରେ ମୁଁ ଦେଖିଲି ଜଣେ ମାଉସୀ ତାଙ୍କର କ'ଣ ଗୋଟଉଛନ୍ତି, ଦେଖିବା ପଚାରିବା ମାଉସୀ। ମାଉସୀ, ଏଇଟା କ'ଣଟା ଆଣୁ ଯେଉଁ ଖୋଜୁଛନ୍ତି? କ'ଣ ଖୋଜୁଛନ୍ତି? କ'ଣ କହିଲେ? ଓହୋ, ସେଟା କ'ଣଟା? ଶାଳ ମଞ୍ଜି ନାଇଁ କି? କ'ଣ କରିବ ଯେ ସେଟା? ଶାଳ ମଞ୍ଜିରେ କ'ଣ ହୁଏ କି? ଓହୋ, ଶାଳ ମଞ୍ଜି କୁଡ଼ଉଛ ତାହେଲେ ନା? କିଲୋ କେତେ ମାଉସୀ? କିଲୋଟା ଜାଣିନାହାନ୍ତି? କେମିତି ଦିଅନ୍ତି ଯେ? ଓହୋ, ବେପାରୀମାନେ ଯାହା ଆସନ୍ତି, ସେ ତାଙ୍କର ଯେତିକି ଟଙ୍କା ଦିଅନ୍ତି, ସେ ମାଉସୀ କି ଦେଇ ଦିଅନ୍ତି ଆଉ। ଆଚ୍ଛା, ମାଉସୀ ପୁରା ଏଠି ତାଙ୍କର ଶାଳ ଗଛରେ ଯେଉଁ ଶାଳ ମଞ୍ଜି ସେ କୋଡ଼ଉଛନ୍ତି। ମାନେ ବେପାରୀ ଯେଉଁମାନେ ଆସନ୍ତି, ମାଉସୀ ତାଙ୍କୁ ଦେଇ ଦିଅନ୍ତି। ଆଉ ସେ ଜାଣିନାହାନ୍ତି, ରେଟ୍ଟା ବି ସେ ଜାଣିନାହାନ୍ତି ମାଉସୀ କେତେ କ'ଣ। ସେ ଯାହା ଦିଅନ୍ତି ବେପାରୀ, ସେ ସେତିକିରେ ହିଁ ରଖନ୍ତି। ଆଉ ତ ଏଇଆ ଆମ କେନ୍ଦୁଝର ଡିଷ୍ଟ୍ରିକ୍ଟର ଏଇଟା ପରିବେଶ। ତାପରେ ଏଠି ଆପଣମାନେ କହିବେ ମାନେ କେତେଟା କେଉଁଟା ଠିକ୍, କେଉଁଟା ଭୁଲ। ମାଉସୀ ପରିଶ୍ରମ ବି ବହୁତ କରୁଛନ୍ତି। ଏଠି ଯେଉଁ ଖରା ହେଉଛି, ଏତେ ଖରାରେ ବି ମାଉସୀ ଏଠି ଶାଳ ମଞ୍ଜି ଖୋଜିବାରେ ଲାଗିଛନ୍ତି। କ'ଣ କରିବା, ମାନେ ଆମର ଜୀବନଟା ହିଁ କେବଳ ଶାଳ ଗଛରେ ହିଁ ଜୀବନ ମଧ୍ୟ। ଏଇଠୁ ହିଁ ସବୁ କିଛି ଆମର ଏଠି କ'ଣ ପରିବେଶଟା ହେଲା ଶାଳ, ଶାଳ ଗଛ। ଟୋଟାଲି ଟୋଟାଲି ଶାଳ ଗଛରେ ହିଁ ଆମର ଏଠି ଜୀବିକାଟା। ଶାଳ ହଉ, ଯେଉଁ କେନ୍ଦୁ ହଉ, ଯାହା ସବୁ ଯେଉଁ ଫଳମୂଳ ସବୁ, ଏଠିକାର ଲୋକ ସବୁ ଏଠିକାର ଯେତିକି ସବୁ ଗଛରେ ହିଁ ଯାହା ଫଳ ଅଛି, ଯାହା ବି ଅଛି, ସବୁ ଏଇଠୁ ହିଁ ବିକିକିରି ପଇସା ସେମାନେ ପାଇଥାନ୍ତି। ଯେଉଁଟାକି ଦେଖନ୍ତୁ, ଏଇଟା ତା'ର ଉଦାହରଣ। ଏଠି ବହୁତ ଲୋକ ବି ଅଛନ୍ତି, ଯେଉଁଟାକି ଶାଳ ମଞ୍ଜି ସବୁ ଖୋଜୁଛନ୍ତି। ତ ଆମର ଏଇଆ ହିଁ କେନ୍ଦୁଝର ଡିଷ୍ଟ୍ରିକ୍ଟର ଚାଲିଛି ଆଉ।